ଆଜ୍ଞା ଏଇ ଯୋଉ ପାକନ ବେହେରା ଘରଟା କୋଉଠି? ଏଇ ଘରଟା ପରା ବସନ୍ତି ସେଠିବା ବସନ୍ତି। ଏଇ ପାକନ ବେହେରା ତ? ହଁ ଚାଲେ ହଉ। ଆଜ୍ଞା ଆପଣ ପାକନ ବେହେରା ତ? ହଁ ମୁଁ ନିଜେ। କଣ କାମ ଥିଲା କି? ବାହାଘର ପ୍ରସ୍ତାବ ନେଇକି ଆସିଥିଲି। ବାହାଘର ଯାହା ନହେଲା କାମ ବେଳେ ତାହା କିଏ ମୋ ପାଚିଲା ବେଳେ ତମେ 15 ବର୍ଷ ତଳେ ଥିଲ କଣ? ଆଜ୍ଞା ଆଉ ଢିଲା ଦିଅନ୍ତୁ ନାହିଁ, ଭଲ ପ୍ରସ୍ତାବଟା। ଆରେ ବଡ ବିଚିତ୍ର ଲୋକ, ଝିଅ ପୁରା କାଚ ମାର୍କ ପୁରା ସୁନ୍ଦର। ମୁଁ ଦେଖୁଛି ଆଜି ସକାଳୁ 10-15 ଜଣ ବିବାହ ପ୍ରସ୍ତାବ ନେଇ ଆସିଲେଣି। ଆସିବ ଆଜ୍ଞା, ଆପଣ ଯେମିତିଆ କାଟାଗୋରୀର ବିବାହ ପ୍ରସ୍ତାବ ଆହୁରି ଆସିବ। କାଟାଗୋରୀ? ଆରେ ମୁଁ କି କାଟାଗୋରୀ? କଣ ଯୋଉ ରେଟରେ ବାସନ ମାରୁଛନ୍ତି? ବାସନ ମଜା ବିଜ୍ଞାପନ ଛାଡିଥିଲେ ଏ ଝିଅଟା ପୁରା ଦେଖି ପୁରା ରାଜି ହେଇଗଲା। ଆରେ ଭାଇ ମୁଁ ଗୋଟା ଫେସବୁକ୍ କ୍ରିଏଟର। କମେଡି ଭିଡିଓ ରିଲ୍ସ ଟା ଆମ ବାସନ ମାଜିଆ ସିନ୍ ଗୁଡାକ ଅପଲୋଡ କରିକି ଫେସବୁକ ରେ ଇନଷ୍ଟାଗ୍ରାମ ରେ ଛାଡିଦେଲି। ଭୁଲ ଜାଗାରେ ପଶିଆଇଲା କଣ?